ବିବାହ ଉତ୍ସବରେ ରକ୍ତଦାନ ଶିବିର କରି ନିଆରା ଉଦାହରଣ ସୃଷ୍ଟି କଲେ ନବଦମ୍ପତି। ଶିବିରକୁ ସଂଗୃହୀତ ହେଲା 30 ୟୁନିଟ୍ ରକ୍ତ। ଶୁଭ ଦିନରେ ଏଭଳି ମହତ କାର୍ଯ୍ୟ ପାଇଁ ସମସ୍ତଙ୍କଠାରୁ ଆସୁଛି ପ୍ରଶଂସା। ବିବାହ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ନବଦମ୍ପତି ଏହି ଦିନକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। କିଏ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ କରି ନିମନ୍ତ୍ରିତ ଅତିଥିମାନଙ୍କୁ ପରସିଥାନ୍ତି ତ ଆଉ କିଏ ଏହି ଶୁଭ ଦିନରେ ଭୋଜି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ମାତ୍ର ଏହି ଶୁଭ ଦିନରେ ରକ୍ତଦାନ ଶିବିର କରି ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଚୌମକ ଗ୍ରାମର ନବଦମ୍ପତି। ଜାକଜମକ ନୁହେଁ, ବରଂ ସମାଜର ଆବଶ୍ୟକତାରୁ ଅନୁଭବ କରି ବାହାଘରରେ ନେଇଛନ୍ତି ଏକ ନିଆରା ପଦକ୍ଷେପ। ନିଶ୍ୱାସ ପାଇଁ ଗଛଟିଏ ଆଉ ରକ୍ତ ଅଭାବ ପାଇଁ ରକ୍ତଦାନର ଆୟୋଜନ କରିଛନ୍ତି ଦମ୍ପତି। ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ଦମ୍ପତିଙ୍କର ଏଭଳି ପ୍ରୟାସ ପାଇଁ ମିଳୁଛି ସବୁଠୁ ପ୍ରଶଂସା। ପରିବେଶ ଓ ରକ୍ତ ଅଭାବ ନେଇ ଯେତେବେଳେ ସମାଜ ବ୍ୟାପକ ସଚେତନ କରାଯାଉଛି, ସେଠି ଏହି ଦମ୍ପତିଙ୍କ ନିଆରା ଢଙ୍ଗରେ କରୁଛନ୍ତି ଜନସଚେତନ ଆଉ ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି ସମାଜର ଆବଶ୍ୟକତା ଆଡ଼କୁ ଆଗେଇ ଆସିବା ପାଇଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମ ଗ୍ରାମ ନବଦମ୍ପତି କୃଷ୍ଣାକାନ୍ତ ପାତ୍ର ଏବଂ ସୁସ୍ମିତା ପାତ୍ର ସେମାନଙ୍କ ବିବାହ ରିସେପ୍ସନ ପାର୍ଟିରେ ରକ୍ତଦାନ ଶିବିର କରି ଆୟୋଜନ କରିଛନ୍ତି। ବିବାହ ଭୋଜିରେ ଯୋଗ ଦେଇଥିବା ଆସିଥିବା ଅତିଥିମାନେ ଚାରା ଗଛ ଦାନ କରି ସନ୍ତୁଳନ ହରାଇଥିବା ପରିବେଶକୁ ସୁଧାରିବା ପାଇଁ ପରାମର୍ଶ ଦେଇଥିଲେ। ଅନେକ ଲୋକ ସେମାନଙ୍କ ବିବାହ ଭୋଜିକୁ ସ୍ମରଣୀୟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ମାତ୍ର କୃଷ୍ଣକାନ୍ତ ଏବଂ ସସ୍ମିତା ଅସନ୍ତୁଳିତ ପରିବେଶ ବିଷୟରେ ଚିନ୍ତା କରୁଛନ୍ତି। ଡାକ୍ତରଖାନାରେ ରକ୍ତ ଅଭାବରୁ ଅନେକ ଲୋକଙ୍କ ପ୍ରାଣହୀନ ଘଟୁଛି। ସେମାନେ ଚିନ୍ତା କରୁଛନ୍ତି ସେମାନଙ୍କର ଏହି ପ୍ରୟାସ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବ। ତେଣୁ ଏହିଭଳି ଶୁଭ ଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରକୁ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବର୍ତ୍ତମାନ ଅମ୍ଳଜାନ ଅଭାବରୁ ପରିବେଶ ଅସନ୍ତୁଳିତ ହୋଇପଡ଼ିଛି। ସମୟ ଅସମୟରେ ପ୍ରାକୃତିକ ଦୁର୍ବିପାକ ଘଟୁଛି। ପରିବେଶକୁ ଏହାକୁ ସୁଧାରିବାକୁ ହେଲେ ସମସ୍ତେ ଗଛ ଲଗାଇବାର ଆବଶ୍ୟକତା ରହିଛି। ତେଣୁ ବିବାହ ଭୋଜିର ଯୋଗ ଦେଉଥିବା ଅତିଥିମାନଙ୍କୁ 100ରୁ ଅଧିକ ଚାରା ଗଛ ବନ କରିବା ସହିତ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି। ରକ୍ତଦାନ ମହତଦାନ, ଆପଣଙ୍କ ଟପାଏ ରକ୍ତ ଅନ୍ୟ କାହାର ଜୀବନ ବଞ୍ଚାଇ ପାରିବ। ନବଦମ୍ପତିଙ୍କ ଏହି ମହତ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛି। ଶୁଭ ଦିନରେ ଶୁଭ କାର୍ଯ୍ୟ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report. ହେଲାନି। ତମ ନାଁ କ'ଣ କହିଲେ ଟିକେ? ସସ୍ମିତା। ଆଜି ଏ ବିବାହ ଉତ୍ସବରେ ରକ୍ତଦାନ ଶିବିର ଅନୁଷ୍ଠିତ କଲେ, କାହିଁକି ଏଭଳି ଚିନ୍ତାଧାରା ମନକୁ କାହିଁକି ଆସିଲା? ଦୁନିଆରେ ବହୁତ ରକ୍ତ ଅଭାବ ହେତୁ ଆମେ ଏଇ ଅନୁଷ୍ଠିତଟି ଦେଇଛୁ। କେତେ ଖୁସି ଲାଗୁଛି ଏଭଳିଆ ଇଏ? ବହୁତ ଖୁସି ଲାଗୁଛି। କାହିଁକି ମନକୁ ଏ ଚିନ୍ତାଧାରା କାହିଁକି ଆସିଲା? ରକ୍ତ ଦେଇ ଯଦି ଅନ୍ୟର ଜୀବନ ଆମେ ବଞ୍ଚିପାରୁଛୁ, ତାହେଲେ ରକ୍ତ ଦେବାଟା ବହୁତ ଜରୁରୀ। ଖୁସି ଲାଗୁଛି। ଯେ ଏଇ ଯୋଉ ବିବାହ ଉତ୍ସବରେ ରକ୍ତଦାନ ଶିବିର ମାନେ ଜୀବନ କେତେ ସ୍ମରଣୀୟ ହୋଇ ରହିବ, କ'ଣ କହିବେ? କ'ଣ କହିବେ? ଆମ ଭଳି ବି ଅନ୍ୟ ଲୋକମାନେ ଯଦି ଏମିତି ରକ୍ତଦାନ ଶିବିର କରିବେ, ତାହେଲେ ଆମେ ବହୁତ ଖୁସି ହେବୁ। ନିଆରା ଉଦାହରଣ ଦେଖିବାକୁ ପାଇଲୁ ଯେ ଆପଣମାନେ ବାହାଘର ନେଇକି ଆପଣ ବ୍ଲଡ୍ କ୍ୟାମ୍ପ କରୁଛନ୍ତି, କାହିଁକି ଏମିତି ନିଆରା ଚିନ୍ତା ମନକୁ ଆସିଲା? ନିଆରା ଧାରଣା ମୁଣ୍ଡକୁ ଆସିଲା ଯେ ବହୁତ ଲୋକ ରକ୍ତ ଅଭାବରୁ ମାନେ ନିଜ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମୁଁ ଓ ମୋ ପରିବାର ମିଶି ଗୋଟେ ନିଆରା ଢଙ୍ଗରେ ମାନେ ବାହାଘର ଉତ୍ସବକୁ ଇଏ କରିବା ପାଇଁ, ମନାୟିତ କରିବା ପାଇଁ ଆମେ ସିଦ୍ଧାନ୍ତ ନେଲୁ। ସେଥିପାଇଁ ଆଜି ଏମିତି ଆମର ରକ୍ତଦାନ ଶିବିର ଉଦାହରଣ। କେତେ ଖୁସି ଅନୁଭବ କରୁଛନ୍ତି? ବହୁତ ଖୁସି ଆମେ ଅଛୁ ଏବଂ ଆମ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ଏବେ କେତେ ଉପକୃତ ଲୋକମାନେ ହେଇପାରିବେ? ବହୁତ ଲୋକ ଉପକୃତ ହେଇପାରିବେ। ମୁଁ ଯେମିତି କରୁଛି ସେମିତି ଆଉ ଯଦି କିଛି ଲୋକ କରିବେ, ମୁଁ ବହୁତ ଖୁସି ହେବି। ମୁଁ ବି ଦେଖିକି ମୋ ପାଖରୁ ଶିଖି ଯଦି ଆଉ କିଛି କରିପାରିବେ। ବର୍ତ୍ତମାନ ଯୋଉ ରାଜ୍ୟରେ ରକ୍ତ ଅଭାବ ଶିବିର କିଛି ମାତ୍ରାରେ ସହାୟକ କରିପାରିବେ? ନିଶ୍ଚୟ କିଛି ମାତ୍ରାରେ ସମୟ ବି କରିପାରିବୁ। ଆମେ ଆଗକୁ ବି ଆହୁରି ଚେଷ୍ଟା କରିବୁ ଏମିତି କରିବା ପାଇଁ। ଆଉ କି ରୋଲ୍ ଏବେ ନାଁଟା କୁହନ୍ତୁ। ମୋ ନାଁ ନାରାୟଣ ବେହେରା। ଆଜି ଯୋଉ ବିବାହରେ ତାଙ୍କର ରିସେପ୍ସନ୍ ହେଉଛି, ଆଜି ରକ୍ତଦାନ ଶିବିର କରୁଛନ୍ତି, କେତେ ଖୁସି ଲାଗୁଛି? ନା, ବହୁତ ଖୁସି। ଯେଉଁ କୃଷ୍ଣକାନ୍ତ ଏବଂ ସସ୍ମିତାର ଯେଉଁ ବାହାଘରର ଆଜି ମାନେ ପ୍ରଥମ ଷ୍ଟେପ୍ର ଜୀବନର ଆରମ୍ଭ କରିଲେ, ତା ପାଇଁ ଯେଉଁ ବ୍ଲଡ଼ ଦିଆଯାଉଛି ବା ଲୋକମାନେ ଯେଉଁ ଦାନ କରୁଛନ୍ତି, ଏକ ମହତ୍ତ୍ୱପୂର୍ଣ୍ଣ। ଏହା ହିଁ ସମସ୍ତେ ଆଜିର ଯୁବକ କରିବା ହିଁ ଦରକାର, ଯାହାକି ଗୋଟିଏ ବ୍ଲଡ଼ ପାଇଁ ମାନେ ଗୋଟିଏ ଜୀବନ ବଞ୍ଚେ। ତେଣୁ ଏଇଟା କରିବା ଦ୍ୱାରା କି ବହୁତ ଦେଶକୁ ଏବଂ ସମସ୍ତ ଯୁବପିଢ଼ିକୁ ଗୋଟେ ସଚେତନ ଦେବ ଯେ ଏଇଭଳିଆ କରିଲେ ଭବିଷ୍ୟତ କିଛି ଆମ ଦେଶ ଉଜ୍ଜଳ ହେବ କି ଆମ ସମସ୍ତ ରୋଗୀ ମଧ୍ୟ ବଞ୍ଚିପାରିବେ। ଅଲଗା ଦିନ ହେଇପାରିଥାନ୍ତା, ଆଜିକା ବିବାହ ଉତ୍ସବ କାହିଁ କଲେ? ଏଇଟା କରିବା ଦ୍ୱାରା ଗୋଟେ ସ୍ମୃତି ରହିବ, ଚିରଦିନ ପାଇଁ ରହିବ ଯେ ମୋର ବିବାହ ପ୍ରଥମ ଦିନରେ କି ମୁଁ ଯେଉଁ ବ୍ଲଡ଼ ଦେଇଛି, ଜୀବନ ରକ୍ଷା କରିଛି, ସମାଜରେ ଗୋଟେ ଦିଗଦର୍ଶନ ଦେବା ପାଇଁ ଏଇଟା ହିଁ କରିବାଟା ଲକ୍ଷ୍ୟ।